ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଗରିବ କଲ୍ୟାଣ ନିମନ୍ତେ ବହୁବିଧ ଯୋଜନା କରିଥିବା ବେଳେ ବାସ୍ତବିକ ଆମେ ଆଜି ଏପରି ଜଣେ ପରିବାର ପାଖରେ ପହଞ୍ଚିଛୁ, ଜଣେ ବୃଦ୍ଧା ମାଉସୀଙ୍କ ପାଖରେ ପହଞ୍ଚିଛୁ, ଯାହାଙ୍କର ସ୍ୱାମୀ 2019ରୁ ଇହଧାମ ତ୍ୟାଗ କରିଥିବା ବେଳେ କିନ୍ତୁ ବିଧବା ମାଉସୀକୁ ଅଦ୍ୟାବଧି ଭତ୍ତା ଖଣ୍ଡେ ପାଇବାରେ ବଞ୍ଚିତ ହୋଇଛନ୍ତି। ତେବେ ଆମେ ଆଜି ଅଛୁ ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ବାଲିକୁଟି ଗ୍ରାମରେ। ତେବେ ମୋ ପାଖରେ ଅଛନ୍ତି ମାଉସୀ, ତାଙ୍କୁ ପଚାରି ବୁଝିବା ବାସ୍ତବିକ କ'ଣ ତାଙ୍କର ସମସ୍ୟା, କାହିଁକି ଭତ୍ତା ଅଦ୍ୟାବଧି ହେଇପାରୁନାହାନ୍ତି ଏବଂ କାହାଙ୍କ ଠାରେ ସେ ନିବେଦନ କରିଥିଲେ। ଆସନ୍ତୁ ମାଉସୀଙ୍କ ମୁହଁରୁ ଆମେ ପଚାରି ବୁଝିବା। ଆପଣଙ୍କ କ'ଣ ସମସ୍ୟା ଅଛି କୁହନ୍ତୁ ନା ଟିକେ। ଏଇ ଭତ୍ତା ପାଇଁ ୟାକୁ ତାକୁ ଦେଇ କେହି କରିଦେଉନାହାନ୍ତି, ଏଇଟାକି ଆପତ୍ତି କରୁଛି। ଆମର ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ମରିଲେନି? 4 ବର୍ଷ ହେଲା। 4 ବର୍ଷ ହେଲା, ତାହେଲେ ଆପଣ ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ। କିନ୍ତୁ କାହାକୁ କାହା କହିଛନ୍ତି ଭତ୍ତା ପାଇଁ ଦେବା ପାଇଁ କରିଦେବା ପାଇଁ? ଏଇଠି ସରପଞ୍ଚକୁ ଦେଇଛି, ୱାର୍ଡ ମେମ୍ବରକୁ ଦେଇଛି, ଆଉ ଗାଁ ମାଲିକକୁ ଦେଇଛି, ଆଉ ସେ ଇଏ ଭବାନୀଗିରିକୁ ବି ଦେଇଛି। ସେମାନେ କ'ଣ କଲେ ଦେଖା ଦିଅନ୍ତି ନା? ଆଉ ଦେଖା ଦିଅନ୍ତିନି। ପଇସା କୁଡ଼ିଏ କାହାକୁ ଦେଇଛନ୍ତି ନା? ସେ ଅଲଗା ଲୋକକୁ ପଇସା ଦେଇଛନ୍ତି, ବାହାରିଆ ଲୋକକୁ ପଇସା ଦେଇଛ? କେତେ କେତେ ନେଲେ? ଜଣ କାହାକୁ 200 ଦେଇଛି, ଜଣ କାହାକୁ 100 ଦେଇଛି, ଜଣ କାହାକୁ 100 ଦେଇଛି, ଆଉ ଜଣେ 50 ନେଇଛି। ଓ, ତଥାପି ସେମାନେ ଦେଖା ଦିଅନ୍ତିନି କି କରନ୍ତି? ଆଉ ଯେ ବର୍ତ୍ତମାନ ସରପଞ୍ଚ ସିଏ କ'ଣ କହୁଛନ୍ତି? ସେଟା କହିଲା ଯେବେ ଆସିବ କହିବା। ଯେବେ ଆସିବ କହିବା। ବିଡିଓଙ୍କ ପାଖକୁ ଯାଇଥିଲେ କି? ନା ଯାଇନି, ଗୋତ୍ର ନାହିଁ ବୋଲି ଯାଇପାରୁନି। ଆଉ ମାନେ ଚଳୁଛନ୍ତି କେମିତି? ଏଇ ସରକାରୁ ଚାଉଳ ପାଇଁ ବନ୍ଧୁବର୍ଗ ଦିଅନ୍ତି। ତାହେଲେ ଆପଣଙ୍କର କେବଳ ଚାଉଳଟା ପାଉଛନ୍ତି, ବାକି ତେଲ ଲୁଣ ପାଇଁ ଆପଣ ମାନେ ପଇସା ନାହିଁ ପାଖରେ? ଅର୍ଥ ନାହିଁ। ଆଉ କ'ଣ ଆଉ ଆଉ କ'ଣ କରିଛନ୍ତି? ଛେଳି ଫେଳି ରଖିଛନ୍ତି? ହଁ, ଛେଳି ଗୋଟେ ରଖିଛି, କୁକୁଡ଼ା ରଖିଛି। କ'ଣ ନିବେଦନ କରିବେ କ'ଣ କୁହନ୍ତୁ? ଏଇ ଭତ୍ତା ପାଇଁ ନିବେଦନ କରିବି ଆଉ କିସ ପାଇଁ? ସରକାରଙ୍କୁ ଭତ୍ତା ପାଇଁ ନିବେଦନ କରିବେ, କେମିତି ତୁରନ୍ତ ମୋର ବିଧବା ଭତ୍ତାଟା ହେଇଯାଉ। ଯେ ଆପଣଙ୍କର ଏଠି ଆପଣ ବାଲିକୁଟି ଗ୍ରାମର ଜୟନ୍ତୀ ମାଉସୀ ଅଛନ୍ତି, ତାଙ୍କ ସମସ୍ୟା କ'ଣ ଏବଂ କ'ଣ ଜାଣିଛନ୍ତି ଆପଣ ପଡ଼ୋଶୀ ହିସାବରେ କୁହନ୍ତୁ? ଆମେ ତ ହେଉଛି ତାଙ୍କ ପଡ଼ୋଶୀ, ତ ଆମେ ଏତିକି ଜାଣିଛୁ ତାଙ୍କ ସ୍ୱାମୀ ଆଜି 4 ବର୍ଷ ହେଇଗଲା ମାନେ ମରିଗଲେଣି, ତ ଏ ପର୍ଯ୍ୟନ୍ତ ତାଙ୍କର ଜଣେ ଗୋଟେ ବିଧବା ଭତ୍ତା ପାଇବାର ହେଉଛି, ସେ ବିଧବା ଭତ୍ତା ମାଉସୀ ଏତେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ସିଏ ବି ଯାହା ପାଖକୁ ଯାଉଛନ୍ତି, ସେ ପଞ୍ଚାୟତର ଲୋକ ହଉ କି ଗାଁରେ ୱାର୍ଡ଼ ମେମ୍ବର ହଉ, ଆଜି ନୁହେଁ ଏଇଟା 4 ବର୍ଷ କଥା, ତ ସିଏ ଖାଲି ହଁ ହଁ କହିକି ଆଜି ମାଉସୀକୁ 4-5 ବର୍ଷ କରିଦେଲେଣି, ଏ ବଡ଼ ଦୁଃଖର କଥା। ଚାଉଳ ଅବଶ୍ୟ ସିଏ ପାଉଛନ୍ତି, ଚାଉଳ ଗଣ୍ଡେ ପାଇଲେ କ'ଣ ହେବ? ତାଙ୍କର ଜଣେ ପିଲା ଅଛି, ତାଙ୍କର ମାନେ ସିଏ ବି ମାନେ ଠିକ୍ ହିସାବରେ ମାନେ ମଥା କାମ କାମ କରେନି, ତ ଏକା ଲୋକ ସିଏ, ବହୁତ ଦୁଃଖର କଥା ଏସବୁ। କ'ଣ ନିବେଦନ ପ୍ରଶାସନକୁ ଆପଣ ପଡ଼ୋଶୀ ହିସାବରେ କ'ଣ ନିବେଦନ କରିବେ ମାଉସୀ ପାଇଁ? ପ୍ରଶାସନକୁ ମୁଁ ପଡ଼ୋଶୀ ହିସାବରେ ନିବେଦନ କରିବି, ଏ ଯେଉଁ ମାଉସୀ ଅଛନ୍ତି ତାଙ୍କର ତଦନ୍ତ କରି ପ୍ରକୃତରେ ତାଙ୍କର ଭତ୍ତାଟି ପ୍ରଦାନ କଲେ ମାଉସୀ ଉପକୃତ ହେବେ। ସରକାର ଯେ ଆପଣ ଭାବୁଛନ୍ତି ସରକାର ଯେ ଏତେ ଡିଣ୍ଡିଓ ପିଟୁଛନ୍ତି, ବହୁତ ଯୋଜନା କରିଛନ୍ତି ଲୋକଙ୍କ ପାଇଁ, ତାହେଲେ ଏଠି ତାହେଲେ ଆପଣ ଭାବୁଛନ୍ତି କ'ଣ ଭତ୍ତା ଯୋଜନାଟା କ'ଣ ଦିଗରେ ନୁହେଁ କି? ସରକାରଙ୍କ ଯୋଜନା ଆଜ୍ଞା ଖାଲି ଯୋଜନାରେ ରହୁଛି, କିନ୍ତୁ ପ୍ରକୃତରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଏବେ ବି ପହଞ୍ଚି ପାରୁନାହାନ୍ତି ତାହେଲେ ତାଙ୍କ ପାଖରେ, ତ ସେଇଥିପାଇଁ ମୁଁ କହୁଛି ଆପଣଙ୍କ ମାଧ୍ୟମରେ ଯେ ପ୍ରକୃତରେ ଏ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ଦେଖି ଏ ମାଉସୀଙ୍କର ତଦନ୍ତ କରି ପ୍ରକୃତରେ ତାଙ୍କ ଭତ୍ତାଟା ଦେଲେ ସେ ମାଉସୀ ନିଶ୍ଚିତ ଉପକୃତ ହେବେ। ଆପଣମାନେ ଶୁଣୁଥିଲେ ବାସ୍ତବରେ ସରକାରୀ ଯୋଜନା କେମିତି ଫେଲ୍ ମାରିଛି ବାଲିଆପାଳ ବ୍ଲକରେ। ତେବେ ମାଉସୀ ଜଣକ କୁଅଭରା କଣ୍ଠରେ କେମିତି ଭତ୍ତା ପାଇଁ, ଗୋଟେ ବିଧବା ଭତ୍ତା ପାଇଁ ବାଲିକୁଟି ଗ୍ରାମରେ 4 ବର୍ଷ ଧରି ବିଧବା ହୋଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ରହିଯାଇଛି ବିଧବା ଭତ୍ତାଟି। ତେବେ ସେ ନିବେଦନ କରିଛନ୍ତି ସ୍ଥାନୀୟ ପ୍ରଶାସନକୁ ଯେ ତୁରନ୍ତ କେମିତି ତାଙ୍କୁ ବିଧବା ଭତ୍ତାଟି ଯୋଗାଇ ଦିଆଯାଇପାରିବ। ଏବେ ଜଣାପଡ଼ୁଛି ରାଜ୍ୟ ସରକାରଙ୍କ ଯୋଜନା ନିଶ୍ଚିତ ଦିଗହରା ହୋଇଛି, କାରଣ ଜଣେ ବିଧବାଙ୍କୁ ଦୀର୍ଘ 4 ବର୍ଷ ଧରି ଭତ୍ତା ଖଣ୍ଡେ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ତାହା ମଧ୍ୟ ଅପେକ୍ଷାରେ ହିଁ ରହିଯାଇଛି। ତେଣୁ ଆମେ ନିବେଦନ କରିବୁ ଓଡ଼ିଶା ଭାସ୍କର ମାଧ୍ୟମରେ ରାଜ୍ୟ ସରକାର ତଥା ତାଙ୍କ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ତୁରନ୍ତ ମାଉସୀଙ୍କର ବିଧବା ଭତ୍ତା ଖଣ୍ଡେ କରିଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା ମାଉସୀଙ୍କର ଭତ୍ତା ସ୍ୱପ୍ନ କେବେ ପୂରଣ ହେଉଛି। ବାଲିଆପାଳ ବ୍ଲକ ବାଲିକୁଟିରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।